ଯାତ୍ରା ରାଜନନ୍ଦିନୀ ଶେଷ ରଜନୀ ସ୍ଥାନ ଗୋଡ଼ପଡ଼ା ଆନନ୍ଦପୁର କେନ୍ଦୁଝର। ଆଜିର ନାଟକ କାହ୍ନାରେ କାହ୍ନା ଆଉ କନ୍ଦା ନା। ଯାତ୍ରା ସ୍ୱପ୍ନମହଲ ଦ୍ୱିତୀୟ ରଜନୀ ସ୍ଥାନ ଗୋଖରାବାଲି ସାହି ସୁନାମୁହିଁ ବ୍ରହ୍ମଗିରି ପୁରୀ। ଆଜିର ନାଟକ କାଳ ବୈଶାଖୀ କାଳ ବୈଶାଖୀ। ଯାତ୍ରା ଧଉଳି ଦ୍ୱିତୀୟ ରଜନୀ। ଆଜିର ନାଟକ ସାଇଲେଣ୍ଟ କିଲର ସ୍ଥାନ ଭୁବନେଶ୍ୱର ମେଳା ଯାଜପୁର। ଅପେରା ସୂର୍ଯ୍ୟ ମନ୍ଦିର ଦ୍ୱିତୀୟ ରଜନୀ ସ୍ଥାନ ଭୁବନେଶ୍ୱର ମେଳା ଯାଜପୁର। ଆଜିର ନାଟକ ହାଇଦର ଦମଦାର ସିନ୍ ହାଇଦର। କୋଣାର୍କ ଗଣନାଟ୍ୟ ଚତୁର୍ଥ ରଜନୀ ସ୍ଥାନ କୁଣ୍ଟାପଡ଼ା ତେଲକୋଇ କେନ୍ଦୁଝର। ଆଜିର ନାଟକ ମିତଲୋ ତତେ ମିଛ ମତେ ସତ ମିତଲୋ ତତେ ମିଛ ମତେ ସତ। ଯାତ୍ରା ଇନ୍ଦ୍ରଭୁବନ ପ୍ରଥମ ରଜନୀ ସ୍ଥାନ ଟୁଙ୍କୁଣା ଆନନ୍ଦପୁର କେନ୍ଦୁଝର। ଆଜିର ନାଟକ ଚିଠି ବାସୁଛି ତୁଳସୀ ତୁଳସୀ ଚିଠି ବାସୁଛି ତୁଳସୀ ତୁଳସୀ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତୃତୀୟ ରଜନୀ ସ୍ଥାନ ପଟୁଆ ହାଟ କଟକ। ଆଜିର ନାଟକ ସେ ମୋ ସ୍ତ୍ରୀ। ଶିବାନୀ ଗଣନାଟ୍ୟ ତୃତୀୟ ରଜନୀ ସ୍ଥାନ ଭୁବନେଶ୍ୱର ମେଳା ଯାଜପୁର। ଆଜିର ନାଟକ ହଁ କୃଷ୍ଣ ବୋଲି ଯାଉ ଜୀବନ। ଯାତ୍ରା ଦୁର୍ଗା ମନ୍ଦିର ଶେଷ ରଜନୀ ସ୍ଥାନ ଯୋଗମାୟା ଛକ ବେଲବାରୀ କାକଟପୁର ପୁରୀ। ଆଜିର ନାଟକ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ପାର୍ବତୀ ଗଣନାଟ୍ୟ ଦ୍ୱିତୀୟ ରଜନୀ। ଆଜିର ନାଟକ ଏମିତି ଝିଅ ତୁ କେମିତି ହେଲୁ ସ୍ଥାନ ବୈପାରିଗୁଡ଼ା ଗୌଡ଼ସାହି ଜୟପୁର କୋରାପୁଟ।